ହ୍ୟାଲୋ ସାଙ୍ଗମାନେ, ୱେଲକମ୍ କରୁଛୁ ମୋ ନ୍ୟୁ ବ୍ଲଗ୍। ଏଇ ବ୍ଲଗ୍ରେ ଆଜି ଆମେ ଗୋଟେ ସାଙ୍ଗର ରିଙ୍ଗ ସେରିମନି ଯାଉଛୁ, ମୋର ଆଉ ମୋ ସାଙ୍ଗର। ଦେଖନ୍ତୁ, ପୁଣି ଆମେ ନନ୍ଦୀ ମହାରାଜାଙ୍କର ଗୋଟେ କ୍ଲିପ୍ ନେଇଗଲୁ ସେ ମନ୍ଦିର ପାଖରେ। ଏବଂ ଏଇଟା ହେଉଛି ବାବା ବିଶେଶ୍ୱରଙ୍କ ମନ୍ଦିର, ଯାହା ପୁରୀ ଜିଲ୍ଲାର ବାଣପୁର ଗ୍ରାମରେ ଅବସ୍ଥିତ। ଏବଂ ଏଇଠାରେ ବହୁତ ସମସ୍ତ ପ୍ରକାର ବାହାଘର, ରିଙ୍ଗ ସେରିମନି ଏବଂ ସବୁକିଛି ପାଳନ ହୋଇଥାଏ। ଏବଂ ଏଇଟା ଭିୟୁଟା ଟିକେ ଭଲ ଆସୁଥିଲା, ତେଣୁ ମୁଁ ବୁଲେଇକି କ୍ୟାମେରାମ୍ୟାନ୍କୁ କହିକି ବୁଲେଇକି ଦେଖାଉଛି। ଏବଂ ଏଇଠାରେ ମୋର ବଡ଼ ଭାଇ ବୁଲୁ ଭାଇ ଆଉ କେଶ ଭାଇ ସହିତ ମୋ ସାଙ୍ଗ ଛିଡ଼ା ହେଇଥିଲୁ, ସେଇଟା ଗୋଟେ ନେଇଗଲୁ କ୍ଲିପ୍ଟା। ପୁଣି ଆମେ ଯିବା ଯାହାର ରିଙ୍ଗ ସେରିମନି ତା ପାଖକୁ। ଏବଂ ସେଇଠି ମୁର୍କି ବୋଉଙ୍କୁ କିଏ ହସୁଛି, ତା ସହିତ ମୁଁ ଭିୟୁ ନେଇଥିଲି ତାଙ୍କ ଆଉ ଅନ୍ୟମାନଙ୍କର। ତେଣୁ ଭିଡ଼ିଓଟାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ସେୟାର କରେ, ମନ କରିକି ସବସ୍କ୍ରାଇବ୍ଟା ହିଁ କରିଦେବେ ଫାଷ୍ଟ। ଶେଷରେ ଲାଇକ୍ ସେୟାର କମେଣ୍ଟ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ।